శాంతకారం శిఖరిశయనం నీలకంఠం సురీశం విశ్వాధారం స్ఫటిక సదృశ్యం శుభ్రవర్ణం శుభాంగం గౌరికాంతం తితయనయనం జ్యోగిర్విద్యానగమ్యం వందే శంభో భవభయహరం సర్వలోకేకనాథం. జయ శివ శంభు. బంధుగణ, ప్రత్యేక మాసర కృష్ణపక్ష చతుర్దశీ తిథికు మాసిక శివరాత్రి కుహాయ ఏం ఏకు ప్రదోష మధ్య కుహాయ థే. కింతు జది ఈ ప్రదోష శ్రావణ మాసరే పడే తాహలే ఏకు వర్షర ముఖ్య శివరాత్రి భావరి మనాయి థే. కింతు ప్రత్యేక వర్ష ఫాల్గుణ కృష్ణపక్ష చతుర్దశీ పడుతివా శివరాత్రి కు మహాశివరాత్రి రూపరే పాళన కరా జై థై ఏబం ఏహి పర్వకు లోకే బహుత హర్షోల్లాసరే పాళన కరి థంతి. ఏహి మహాశివరాత్రి దిన భగవాన్ శివంక పూజా కరిబార విశేష మహత్వ ଓ ବିଧାନ ରହିଛି. ଏହି ବର୍ଷ ମହାଶିବରାତ୍ରି 11 ମାର୍ଚ୍ଚ 2021 ଗୁରୁବାର ଦିନ ସାରା ଭାରତ ବର୍ଷରେ ପାଳନ କରାଯିବ. କିନ୍ତୁ ଏହି ଶିବରାତ୍ରିର ମହତ୍ଵ କ'ଣ ଓ କାହିଁକି ମହାଶିବରାତ୍ରି ପାଳନ କରାଯାଏ ଆସନ୍ତୁ ଜାଣିବା. ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ. ବନ୍ଧୁଗଣ, ଈଶାନ ସଂହିତାରେ ବର୍ଣ୍ଣନା କରାଯାଇଛି କି ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶ୍ୟା ମାଦି ଦେବ ମହାନିଶି ଶିବଲିଙ୍ଗ ତୟୋଦ୍ଭୂତ କୋଟି ସୂର୍ଯ୍ୟ ସମପ୍ରଭ. ଅର୍ଥାତ୍ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିର ରାତ୍ରିରେ ଆଦିଦେବ ଭଗବାନ ଶିବ କୋଟିଏ ସୂର୍ଯ୍ୟଙ୍କ ସମାନ ପ୍ରଭାବ ଥିବା ଶିବଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ. ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଚନ୍ଦ୍ରମା ସୂର୍ଯ୍ୟଙ୍କ ନିକଟତର ହୋଇଥାନ୍ତି ଏବଂ ସେହି ସମୟରେ ଜୀବନରୂପୀ ଚନ୍ଦ୍ରମାଙ୍କ ଶିବରୂପୀ ସୂର୍ଯ୍ୟଙ୍କ ସହିତ ଯୋଗ ତଥା ମିଳନ ହୋଇଥାଏ। ସୂର୍ଯ୍ୟଦେବ ଏହି ସମୟରେ ପୂର୍ଣ୍ଣତଃ ଉତ୍ତରାୟଣ ହୋଇଥାନ୍ତି ତଥା ଋତୁ ପରିବର୍ତ୍ତନର ଏହି ସମୟକୁ ଅତ୍ୟନ୍ତ ଶୁଭ କୁହାଯାଇଛି। ମାନ୍ୟତା ରହିଛି କି ସୃଷ୍ଟିର ପ୍ରାରମ୍ଭରେ ଏହି ଦିନ ଅର୍ଦ୍ଧରାତ୍ରରେ ଭଗବାନ ଶିବଙ୍କ ନିରାକାରରୁ ସାକାର ରୂପ ତଥା ବ୍ରହ୍ମରୁ ରୁଦ୍ର ରୂପରେ ଅବତରଣ ହୋଇଥିଲା। ସେହିପରି ପ୍ରଳୟ କାଳରେ ଏହି ଦିନ ପ୍ରଦୋଷ ସମୟରେ ଭଗବାନ ଶିବ ତାଣ୍ଡବ ନୃତ୍ୟ କରି ବ୍ରହ୍ମାଣ୍ଡକୁ ତୃତୀୟ ନୟନର ଜ୍ୱାଳାରେ ଭସ୍ମ କରିଦେଇଥିଲେ। ସେଥିପାଇଁ ଏହାକୁ ମହାଶିବରାତ୍ରି ତଥା ଜଳରାତ୍ରି ମଧ୍ୟ କୁହାଯାଇଥାଏ। ଏହି ଦିନ ଭଗବାନ ଶିବଙ୍କ ବିବାହ ମଧ୍ୟ ହୋଇଥିଲା। ସେଥିପାଇଁ ରାତ୍ରିରେ ଭଗବାନ ଶିବଙ୍କ ପୂଜାର୍ଚ୍ଚନା କରି ଉପବାସ ତଥା ଫଳାହାର କରାଯାଇଥାଏ ଏବଂ ଏହି ଦିନ ନିଷ୍ଠାର ସହିତ ପୂଜାର୍ଚ୍ଚନା କରି କରାଯାଇଥିବା ମନସ୍କାମନା ବହୁତ ଶୀଘ୍ର ପୂର୍ଣ୍ଣ ହୋଇଥାଏ ବୋଲି ମାନ୍ୟତା ରହିଛି। ତ ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ।